ସାଣି ବଦନା କରି ଆଜ୍ଞା ଆପଣ ଯେମିତି କହୁ ସେମିତି ହଉ ବାସ ଯେତେ ସତ ଯେମିତି କହିବେ ଠିକ ଠିକ ବାବା ଏ ଅନେକ ବିବାହ ଠାରୁ ଘଟି ଗଲାଣି ସବ ସମୟରେ ସଙ୍ଘର୍ଷ ସଜାଇବାକୁ ପଡିବ ତେଣୁ କରିକି ଅସମୟ ଅଧ୍ୟକ୍ଷ ଆବଶ୍ୟକ ନାହିଁ ଗୋଟିଏ ପଦ ବାସରେ ବନ୍ଦନା କରିବା ଆମର ସାର୍ଙ୍କ କଥା ଅନୁଯାୟୀ ଯିବା ଅନେକ ଇଂଲିଶ କହିଲେ କେହି କେବେ ଜ୍ଞାନୀ ହୁଏନି ଯଦି ତମେ ଇଂଲିଶ କହିବାର ଥିବ ଅଫିସରେ ବସିବାର ଥିଲା ଆପଣ ଘାଟ ଉପରେ ରଙ୍ଗା ବାହାର ନଥିଲା ରେ ବାବା ଛୋଟିଆ ମୋଟିଆ କଥା ବିଶ୍ୱ କରି ବଡ ବିଭ୍ରାଟ ହେଉଛି ଆପଣ ବଡ କଳାକାର ନିଜକୁ ମନେ କରିଛନ୍ତି ନାଇଁ ମୁଁ ବିଶେଷ କରି କିଛି କହୁନି ଜଣଙ୍କର ଜଣଙ୍କର ଅସୁବିଧା ପାଇଁ ଜଣେ ଦଣ୍ଡ ପାଇବ ଆଜ୍ଞା ବାବା ସେଇ ପଦରେ ପଦ ପାଇବ ନାଁ କରିବା
Thank you.
ولكن يجب ان يكون هناك
ଆଉଟ ପ୍ରଶ୍ନ ଦେବେ କି ନାଇଁ ଆଜ୍ଞା ଏଇ ଦୁରୁ କେମିତି ମୀମାଂସା ହବ ମୁଁ ବ୍ୟବସ୍ଥା କରୁଛି ସମୟ ଟିକେ ଦେବେ ସାର୍ ସେ ଯଦି ମୁଁ କରିଦେବି ସମସ୍ତ ଛୋଟରୁ ବଡ ପ୍ରଥମେ କୌଣସି ସ୍ଥାନକୁ ପହଞ୍ଚିବା ପାଇଁ ହେଲେ ପ୍ରଥମ ପାପଚ ତାପରେ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଏମିତି ଛାଡି ଦିଅ